ରାତିର ଚନ୍ଦ୍ରମାର ଗୋଟେ ବାର୍ତ୍ତା ଅଛି। ଆପଣ ଯେତେବେଳେ ବହି ପଢ଼ିବେ ଜାଣିପାରିବେ। ସେ ବାର୍ତ୍ତାଟି ସମର୍ପଣ ହେଇଛି, ଅଂଶୁମାନ ନାୟକ ସମର୍ପଣ କରିଛନ୍ତି ତାଙ୍କ ବାପାଙ୍କୁ, ଶରତ କୁମାର ନାୟକଙ୍କୁ। ବାପା ତାଙ୍କୁ କ'ଣ ପିଲାବେଳେ କହିଥିଲେ ତା ଉପରେ ଗୋଟେ କବିତା। ବାର୍ତ୍ତା। ନଈ ଜିପା ଗଛ ଝଡ଼ରେ ଭାଙ୍ଗେନି, ବାପା କହୁଥିଲେ କାନେ, ସେହି ଝଡ଼ ଆଜି ଜୀବନେ ଉଠିଛି, ତାଙ୍କ କଥା ପଡ଼େ ମନେ। ସିଏ କହୁଥିଲେ ଜୀବନ ସାଗରେ ଡଙ୍ଗା ନେଇ ଯେବେ ଯିବୁ, ବାଧା ବିଘ୍ନକୁ ତୁ ଖାତିର ନ କରି ଆଗ ଛାତି ଦେଖେଇବୁ। ଭାଙ୍ଗିବୁନୁ କେବେ ସମସ୍ୟା ଆଗରେ, ନଈଁବୁନୁ କେବେ ମଥା, ଆଜି ଛୋଟ ଅଛୁ କାଲି ବଡ଼ ହବୁ, ମନେ ରଖିବୁ ମୋ କଥା। ସମୟ ଯେସନେ ବଢ଼ିଯିବ ତୋର, ମିତ୍ରମାନେ ହେବେ ଫିକା, ଆଜି ଯିଏ ତୋର ଗୋଡ଼କୁ ମୋଡ଼ୁଛି, କାଲି ସିଏ ଦବ ଧୋକା। ସମୟ ବଢ଼ିଲେ ଅବସ୍ଥା ବୁଝିବୁ, ବୁଝିଯିବୁ ମର୍ମ ବାର୍ତ୍ତା, ପିଲାଳେ ଏମି ତୋର ସବୁ ସରିଯିବ, ନିଜେ ହେବୁ ନିଜ କର୍ତ୍ତା। ସନ୍ଦେଶ ନୁହଁ ଏ ଗୂଢ଼ ଜ୍ଞାନ ମୋର, କରିବୁନୁ କେବେ ହେଳା, ନଚେତ୍ ଭାସିବୁ ମଝି ଦରିଆରେ, ବୁଡ଼ିଯିବ ତୋର ବେଳା। କର୍ତ୍ତବ୍ୟ କରିବୁ ଅତିଥୁ ନିଷ୍ଠାରେ, ଆସୁ ପଛେ ଯେତେ ବାଧା, ସମସ୍ୟା ଅଧାରୁ ହାର ମାନିନେଲେ ହେଇପାରିବୁ କି ଯୋଦ୍ଧା। ବାର୍ତ୍ତା, ଶରତ କୁମାର ନାୟକ।